ସୀମା ସୀମା ଆଉ ସୀମା। ଗତ କିଛି ଦିନ ହେବ ସମସ୍ତଙ୍କ ମୁହଁରେ ଏଇ ଗୋଟିଏ ନାମ, କିଏ ଏହି ସୀମା ଯାହାକୁ ନେଇ ଏତେ ଚର୍ଚ୍ଚା। ସୀମା ହାଇଦର, ଯିଏ ପାକିସ୍ତାନରୁ ଭାରତ ଅବୈଧ ଭାବେ ଚାଲି ଆସିଛନ୍ତି। ତେବେ ସୀମାଙ୍କୁ ନେଇ ବିବାଦ ସରିନଥିବା ବେଳେ ପୁଣି ସୀମାଙ୍କର ଏଭଳି କାର୍ଯ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ରାଷ୍ଟ୍ରପତିଙ୍କ ନିକଟରେ ଭାରତୀୟ ନାଗରିକତା ପାଇଁ ଗୁହାରି କଲେ ସୀମା ହାଇଦର। ନିଜ ଚାରି ଛୁଆଙ୍କ ସହ ସୀମାକୁ ଭାରତର ନାଗରିକତା ପ୍ରଦାନ କରିବାକୁ ସେ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଛନ୍ତି। ଏହି ଚିଠିରେ ସେ ଭାରତର ସଂସ୍କୃତି ଏବଂ ସଭ୍ୟତା ଦ୍ୱାରା ପ୍ରଭାବିତ ହୋଇଥିବା କହିଛନ୍ତି। ଏହା ସହ ସେ ନିଜର ଧର୍ମ ବଦଳାଇ ସାରିଛନ୍ତି ଏବଂ ଏବେ ମୁସଲିମରୁ ହିନ୍ଦୁ ହୋଇସାରିଛନ୍ତି ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି। ଖାଲି ସେତିକି ନୁହେଁ, ମାନବିକତା ଆଧାରରେ ତାଙ୍କୁ କ୍ଷମା କରିଦେବାକୁ ସେ ରାଷ୍ଟ୍ରପତିଙ୍କୁ ନିବେଦନ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଯଦି ସେ ଦୋଷୀ ତାଙ୍କୁ ଦଣ୍ଡ ମିଳୁ, ନଚେତ୍ ଭାରତରେ ରହିବାକୁ ଅନୁମତି ମିଳୁ। ତଦନ୍ତରେ ସେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି, ସେ କୌଣସି ମିଥ୍ୟା ତଥ୍ୟ ଦେଉନାହାନ୍ତି। ଯଦି ତାଙ୍କୁ ପାକିସ୍ତାନ ପଠାଯାଏ ତେବେ ତାଙ୍କୁ ହତ୍ୟା କରାଯିବ ବୋଲି ସୀମା କହିଛନ୍ତି। ନିଜ ପ୍ରେମିକ ତଥା ସ୍ୱାମୀ ସଚିନଙ୍କ ସହ ସେ ଭାରତରେ ରହିବାକୁ ଚାହୁଁଥିବା କୁହାଯାଉଥିବା ବେଳେ କିଛି ଲୋକ ତାଙ୍କୁ ପୁଣି ଥରେ ପାକିସ୍ତାନ ପଠାଇ ଦେବାକୁ ଦାବି କରିଛନ୍ତି। ସୀମା 2020ରେ ପବ୍ଜି ଗେମ୍ ମାଧ୍ୟମରେ ନିଜ ପ୍ରେମିକ ସଚିନ ମୀନାଙ୍କ ସହ ସମ୍ପର୍କରେ ଆସିଥିଲେ। ନିୟମିତ ହ୍ୱାଟ୍ସଆପ୍ ମାଧ୍ୟମରେ ଦୁହେଁ ଚାଟିଂ କରିବା ସହ ବନ୍ଧୁତା ଅଧିକ ବଢ଼ିଯାଇଥିଲା। ସଚିନଙ୍କୁ ଦେଖା କରିବା ପାଇଁ ସୀମା ପ୍ରଥମ ଥର ଦୁବାଇ ଏବଂ ନେପାଳ ଚାଲି ଆସିଥିଲେ। ନେପାଳରୁ ସୀମା ମେ ମାସରେ ଏକ ଯାତ୍ରୀବାହୀ ବସ୍ ମାଧ୍ୟମରେ ଅବୈଧ ଭାବେ ଭାରତ ଆସିଯାଇଥିଲେ। ତେବେ ବର୍ତ୍ତମାନ ସୀମାଙ୍କୁ ନେଇ ତନାଘନା ଜାରି ରହିଛି। ସୀମା ସତରେ ନିଜର ପ୍ରେମ ପାଇଁ ଭାରତ ଆସିଛନ୍ତି ନା ସୀମାଙ୍କୁ ପାକିସ୍ତାନରୁ ପଠାଯାଇଛି ତାହା ଏବେ ସନ୍ଦେହ ଘେରରେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନ କାଳ, ସୋମବାରରୁ ଶୁକ୍ରବାର ରାତି 8:30।